ଆଜି ମୁଁ ଏକ ନୂତନ ଷ୍ଟୋରି କହିବାକୁ ଯାଉଛି। ଥିଲା ଏକ ଛୋଟ ଗାଁ, ନାଁ ତାର ଥିଲା ବାଡ଼ିପାଲି। ଏଇ ଗାଁରେ ରାତିରେ କେହି ବାହାରକୁ ଯାଆନ୍ତି ନାହିଁ କି ବାହାରନ୍ତି ନାହିଁ, କାରଣ ପ୍ରତି ଅଧରାତିରେ ଗୋଟିଏ ସ୍ତ୍ରୀ ଲୋକର ପାଟି, ମହିଳାର ହସିବାର ଶବ୍ଦ ଶୁଣିବାକୁ ମିଳୁଥିଲା। ତେଣୁ ଡରିକିରି କେହି ବାହାରକୁ ବାହାରୁ ନଥିଲେ। ଗୋପାଳ ଯିଏକି ସହରରେ ରହୁଥିଲା, ସେଦିନ ସେ ଗାଁକୁ ଫେରିଲା ନୂଆ ଭାବରେ। ସେ ଆଧୁନିକ ଭାବନାରେ ଥିଲା। ସେ ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲା। କିନ୍ତୁ ଗାଁର ବୁଢ଼ୀମା ତାକୁ କହିଲା, ବାପାରେ, ତୁ ରାତି 12ଟାରେ ବାହାରକୁ ଜମା ଯିବୁନି, ନଇଲେ ପୁଣି ସେଇ ପିଶାଚ ଆସିବ। ଗୋପାଳ କିନ୍ତୁ ବିଶ୍ୱାସ କଲାନି। ଗୋପାଳ ହସି ଦେଇ କହିଲା, ପିଶାଚି? ସେ କହିଲେ, ହଁ, ମୁଁ ଦେଖିବି। ଦେଖିବା କେମିତି ସେ ପିଶାଚି ଦେଖିବାକୁ। ଆଜି ମୁଁ ରାତିରେ ତାକୁ ଦେଖିବି। ପଥର ଧାରରେ ଜଣେ ମହିଳା ଠିଆ ହୋଇଥିଲେ। ଧଳା ଶାଢ଼ୀ ପିନ୍ଧିଥିଲେ, ଲମ୍ବା କେଶ, ମୁହଁରେ ଢାଙ୍କିଥିଲା ଲୁଗା। ସେ ଆସ୍ତେ ଆସ୍ତେ ଗୋପାଳ ଦିଗକୁ ଆସୁଥିଲା। ସେ ମୁହଁ ଘୁରାଇଲା। ଗୋପାଳ ଦେଖିଲା ତା ଆଖି ଗୁଡ଼ିକ ଯେମିତି ରକ୍ତପର୍ଣ୍ଣ, ଜଳିଲା ପରି। ମୁହଁ ଯେମିତି ଫାଟି ଫାଟି ଯାଇଥିଲା। ଗୋପାଳ ଚିତ୍କାର କଲା, କିନ୍ତୁ ତାର ଚିତ୍କାର କେହି ଶୁଣିଲେ ନାହିଁ। ତା ପରଦିନ ସକାଳେ ଗାଁ ଲୋକ ରାସ୍ତାରେ ଗୋପାଳର ଜୋତା ଦେଖିଲେ, କିନ୍ତୁ ଗୋପାଳ ସେଠାରେ ନଥିଲା। କୁହାଯାଏ, ଆଜି ମଧ୍ୟ ରାତିରେ ସେହି ହସ ପୁଣି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏହି ଷ୍ଟୋରିଟି କିପରି ଲାଗିଲା ଟିକେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି ଜଣେଇବେ କିପରି ଲାଗିଲା ଷ୍ଟୋରିଟି। ରହୁଛି। ଜୟ ଜଗନ୍ନାଥ।